Hello everyone, welcome to our YouTube channel World Versus Education. ତ ଗୋଟେ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନଙ୍କ କହିବା ଅନୁସାରେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ କେବେ ପ୍ରକାଶ ପାଇବ, ସେଦିନ ସେ 2-3 ଦିନ ମଧ୍ୟରେ ପ୍ରକାଶ କରିବେ। ଯେବେ ପ୍ରକାଶ କରିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ ଦେଖିବା, ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଜୁଲାଇ ଫାଷ୍ଟ ସପ୍ତାହରେ, ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଫାଷ୍ଟ ସେ କହିଥିଲେ ଜୁନ୍ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ଯେଉଁ ସ୍କୁଲ ମାର୍କ ଯେଉଁ ମିଶା ହେଉଛି, ସେଥିପାଇଁ ବିଳମ୍ବ ହେଇଛି। ତ ଜୁଲାଇ ଫାଷ୍ଟ ୱିକ୍ରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଯିବ। ଆପଣ ଦେଖିପାରୁଥିବେ, କନକ ନ୍ୟୁଜ୍, ଓଟିଭି ଟ୍ୱିଟରରେ ପୋଷ୍ଟ ହେଇଛି। ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସମୀର ରଞ୍ଜନ ଦାସ କହିଛନ୍ତି, ଆଜି ସକାଳେ ମ୍ୟାଟ୍ରିକ୍ ରେଜଲ୍ଟ ଜୁଲାଇ ଫାଷ୍ଟ ୱିକ୍ରେ ପ୍ରକାଶ ପାଇବ। ଓଟିଭିର ଟ୍ୱିଟରରେ "BSE matric result to be announced in July first week, check details"। Samir Ranjan Das କହିଛନ୍ତି, ଜୁଲାଇ ଫାଷ୍ଟ ୱିକ୍ରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ। ଆଉ ଆଜି ଯେଉଁ ସମ୍ବାଦ ପେପରରେ ଗୋଟେ ଖବର ବାହାରିଥିଲା ଯେ ଜୁନ୍ 29 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଜୁନ୍ 29 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ସେଥିନେଇ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କିନ୍ତୁ ସେଟା ହେଇନି। ଏଇଠି ଦେଖିପାରୁଥିବେ ଆପଣ, ଏଇଠି ଇଏ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ ଦେଇଛି, ହେଇପାରେ ନ ହେଇପାରେ। ତ ସେମାନେ ବି ସିଓର ନଥିଲେ। ତାଙ୍କ ବୋର୍ଡ଼ର ଗୋଟେ ଅଧିକାରୀ, ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ ତାଙ୍କୁ କହିଥିଲେ। ତ ବିଳମ୍ବ ହେଉଛି, ସେଥିପାଇଁ ଜୁନ୍ 29ରେ ମ୍ୟାଟ୍ରିକ୍ ରେଜଲ୍ଟ ନ ବାହାରିକି ଜୁଲାଇ ଫାଷ୍ଟ ୱିକ୍ ଭିତରେ ବାହାରିବ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ଯେବେ ବାହାରିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବେ କିପରି, ମୁଁ ଗୋଟେ ଭିଡ଼ିଓ ବନେଇଛି। ଉପରେ ଭିଡ଼ିଓ ଆସୁଥିବ, I ବଟନରେ ଯାଇକି ଦେଖିପାରିବେ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।